ସର୍ବପ୍ରଥମେ ଆମେ ସମ୍ବିଧାନର ଢାଞ୍ଚାକୁ ବୁଝିବା ଦରକାର। ଆମର ଯେଉଁ ରୂପରେଖ ଅଛି ସମ୍ବିଧାନର, ସମ୍ବିଧାନର ମୂଳଦୁଆ ଅଛି, ଇଏ ଗୋଟେ ଫେଡେରାଲ ସିଷ୍ଟମ ଅଫ୍ ଗଭର୍ଣ୍ଣମେଣ୍ଟ ସାରା ଦେଶରେ ଚାଲିଛି। କିଛି ଦାୟିତ୍ୱ ଅଛି ରାଜ୍ୟ ସରକାରଙ୍କର, କିଛି ଦାୟିତ୍ୱ ଅଛି କେନ୍ଦ୍ର ସରକାରଙ୍କର, କେହି କାହା ଦାୟିତ୍ୱରୁ ଓହରି ଯାଇପାରିବେ ନାହିଁ। କେନ୍ଦ୍ରରେ ଯେକୌଣସି ସରକାର ଥାଉ, ସେମାନେ ସବୁବେଳେ ଚାହାନ୍ତି ଯେ ଏଣ୍ଟାର ଦେଶର ଯଦି ବିକାଶ ନ ହେବ, ଏଣ୍ଟାର ରାଜ୍ୟମାନଙ୍କର ଯଦି ବିକାଶ ନ ହେବ, ତାହେଲେ ଦେଶର କେବେ ବିକାଶ ହୋଇପାରିବ ନାହିଁ। ସେହି ପରିପ୍ରେକ୍ଷୀରେ ସମସ୍ତେ କାମ କରିବା ଉଚିତ। ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶା କ୍ଷେତ୍ରରେ, ଯେ ଗୋଟିଏ ଆଞ୍ଚଳିକ ଦଳ ଦୀର୍ଘ 20 ବର୍ଷ ହେଲା ଶାସନରେ ଅଛି ଏବଂ ପ୍ରତ୍ୟେକ ନିର୍ବାଚନରେ ଅଧିକାରୁ ଅଧିକା ଭୋଟ, ପ୍ରତ୍ୟେକ ନିର୍ବାଚନରେ ଅଧିକାରୁ ଅଧିକା ସଂଖ୍ୟା ଗରିଷ୍ଠତା ଲାଭ କରିକି ଯାଉଛି। ତମେ 20 ବର୍ଷରେ କରିଛ କ'ଣ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କେନ୍ଦ୍ରରେ ଯିଏ ବି ନା ଥାଆନ୍ତୁ, ସେ ନିଜର ଦାୟିତ୍ୱ ସବୁବେଳେ ନିଭାନ୍ତି। କୌଣସି ରାଜ୍ୟକୁ, ସେ ନର୍ଥ ଇଷ୍ଟ ହଉ, ସେ ସାଉଥ ଇଣ୍ଡିଆ ହଉ କିମ୍ବା ନର୍ଥ ଇଣ୍ଡିଆ ହଉ, ସେମାନେ କେବେ ଅବହେଳା କରିପାରିବେ ନାହିଁ। ସେ ବିରୋଧୀ ଦଳର କେନ୍ଦ୍ରରେ ଥାଉ କିମ୍ବା ନିଜର ମାନେ ଦଳର କେନ୍ଦ୍ରରେ ଥାଉ, କେବେ ମଧ୍ୟ ଅବହେଳା କରିପାରିବେ ନାହିଁ। ରାଜ୍ୟର ଗୁରୁ ଦାୟିତ୍ୱ ହେଲା, ରାଜ୍ୟ ସରକାର, ଯେଉଁ ଦଳର ରାଜ୍ୟ ସରକାର ଥିବ ତାଙ୍କର ଗୁରୁ ଦାୟିତ୍ୱ ହେଲା ସେ କିପରି ଭାବେ ସେ ରାଜ୍ୟକୁ ଆଗକୁ ବଢ଼େଇବେ। ଏବଂ ଆପଣ ଯଦି ଦେଖିବେ ଅନ୍ୟ ରାଜ୍ୟମାନଙ୍କ ସହିତ ତୁଳନା କରିବେ ଓଡ଼ିଶାକୁ, ଏବଂ ସବୁଠାରୁ ବଡ଼ ଆଶୀର୍ବାଦ ଲୋକଙ୍କ ପାଇଁ ଯଦି ଆମେ ଭାବୁଛୁ ଯେ ଗୋଟେ ଗୋଟେ ଦଳ 20 ବର୍ଷ ଲଗାତାର ଭାବେ ଶାସନ କଲା ପରେ ରାଜ୍ୟର ଅବସ୍ଥା ଏବେ କୋଉଠି, ଏବଂ ଅନ୍ୟ ରାଜ୍ୟମାନଙ୍କ ସହିତ ଯଦି ତୁଳନା କରାଯାଏ, ତାହେଲେ ଓଡ଼ିଶାର ଅବସ୍ଥା ଅତି ଦୟନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଲାଇନ୍ରେ ମୁଁ କହିବାକୁ ଚାହିଁବି ଯେ ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଯେଉଁ ରାଜ୍ୟର କି 76% ମାନେ 76% ଲୋକ ଆପଣଙ୍କର ଖାଦ୍ୟ ସୁରକ୍ଷା ଆଇନ ଭିତରେ ଆସୁଛନ୍ତି। ୟାର ଅର୍ଥ 76% ଲୋକ ଆପଣଙ୍କର ଖାଇବାକୁ ଠିକ ଭାବରେ ପାଉନାହାନ୍ତି, ଯୋଉଦ୍ୱାରା କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବାକୁ ପଡ଼ୁଛି ଏବଂ ଖାଦ୍ୟ ସୁରକ୍ଷା ଆଇନ ଭିତରେ ଆସୁଛନ୍ତି। ଇଏ ହେଉଛି ଏକ୍ଜାକ୍ଟ ଫିଗର ଓଡ଼ିଶାର ପରିସ୍ଥିତି, ଇଏ ହେଉଛି ମାପକାଠି। ଇନଭେଷ୍ଟମେଣ୍ଟ, ବିଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଲେ ଯେ 100 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଛି ଏ ରାଜ୍ୟକୁ। ଆପଣ ଦେଖି ନିଅନ୍ତୁ ଦୀର୍ଘ 20 ବର୍ଷ ଭିତରେ ଇନଭେଷ୍ଟମେଣ୍ଟ କୋଉ ସେକ୍ଟରରେ ଆସିଛି, ଓନ୍ଲି ଆଇରନ୍ ଓର୍ କୋର୍ ସେକ୍ଟର। ଏଠିକି ଯୋଉ ଖଣିଜ ସମ୍ପଦ ଅଛି, ସେ ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ବିଜେଡି ଯୋଉ ଅଭିଯୋଗ କରୁଛି, କଂଗ୍ରେସ ସମୟରେ ଥିଲା ଏବଂ ଏବେ ବି ଅଛି, କେନ୍ଦ୍ର ଅବହେଳା କଥା ଅଛି। ଆଜି ମଧ୍ୟ ସେ କହିଛନ୍ତି କଂଗ୍ରେସ ସବୁବେଳେ ହାଇକମାଣ୍ଡ ବା ବସ୍ଙ୍କ କଥା ଅନୁସାରେ ପରିଚାଳିତ ହୁଏ, ସେଇଆ କି ସେଇଟା ତାଙ୍କର ମନର କଥା। ମୋଦି ମହାଶୟ ଯେମିତି ମନ୍ କି ବାତ୍ କରୁଛନ୍ତି, ନବୀନ ବାବୁ ଆଜି ମନର କଥା କହିଲେ। ମୁଁ ତାହାକୁ ମୁଁ ମାନେ କଣ୍ଟ୍ରାଡିକ୍ଟକୁ ନେବାକୁ ଚାହୁଁନାହିଁ। ସେ କହିପାରନ୍ତି ଯେ କଂଗ୍ରେସ ପାର୍ଟିର ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ଅଛି, ୟେସ୍ ଅଛି, କାରଣ ଏ ଜାତୀୟ ପାର୍ଟି, ଜାତୀୟ ପାର୍ଟିର ନେତା ଦିଲ୍ଲୀରେ ରହିବେ, ଭାରତୀୟ ଜନତା ପାର୍ଟି ଜାତୀୟ ପାର୍ଟି ତାଙ୍କ ନେତା ଦିଲ୍ଲୀରେ ରହିବେ, ସେ ସେଠୁ ନିର୍ଦ୍ଦେଶ ଦେବେ। ଏବଂ କହୁଛନ୍ତି ଯେ ଆମେ ଆମ ହାଇକମାଣ୍ଡ ଖୁସି କରିବା ପାଇଁ ଆମେ କାମ କରୁଛୁ, ହେଇଥାଇପାରେ। ଯେମିତି ଏଠି ଜିଲ୍ଲାସ୍ତରୀୟ ନେତାମାନେ ରାଜ୍ୟସ୍ତରୀୟ ନେତାକୁ ବିଜୁ ଜନତା ଦଳର ଖୁସି କରିବାର ଚେଷ୍ଟା କରୁଛନ୍ତି, ଆମ ଷ୍ଟ୍ରକ୍ଚରରେ ରାଜ୍ୟ ନେତାମାନେ ଦିଲ୍ଲୀ ନେତା ଖୁସି କରିବାର ଚେଷ୍ଟା କରିବେ। ଆଜ୍ଞା।